ଜୁନାଗଡ଼ ସହରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସ୍ଥାନୀୟ ବଣିକ ସଂଘ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକ ଦାବପତ୍ର ଦେଇଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ସହରରେ ଚୋରି ଡକାୟତ ରାହାଜାନି ପରି ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ସହରରେ ଏକ ବ୍ୟାଙ୍କ ନିକଟରେ ଏକ ଡିକି ଚୋରି, ଜୁଏଲରୀ ଚୋରି ଏବଂ ବିଭିନ୍ନ ଦୁର୍ଘଟଣା ବୃଦ୍ଧି ପାଉଛି, ଯାହାଫଳରେ ସହରବାସୀ ସୁରକ୍ଷିତ ମଣୁନାହାନ୍ତି ଏବଂ ଦୁର୍ବୃତ୍ତମାନଙ୍କର ଠାବ ମଧ୍ୟ ହୋଇପାରୁନି। ଏଣୁ ସହରର ଜାତୀୟ ରାଜପଥ 26 ମଧ୍ୟରେ ହିଞ୍ଜିଲବାହାଳି ଛକ, ଷ୍ଟେସନ ଛକ, ବ୍ୟାଙ୍କ ଛକ, ଥାନା ଛକ, ପୁରୁଣା ବସ୍ଷ୍ଟାଣ୍ଡ, କାଲମପୁର ଛକ, ନୂଆ ବସ୍ଷ୍ଟାଣ୍ଡ, ଏମ୍ଜି ରୋଡ୍ ପ୍ରଭୃତି ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଦାବି କରି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀ ଉତ୍ତମ ସାହୁଙ୍କୁ ପ୍ରଦାନ କରିଛନ୍ତି। ସଂଘର ସଭାପତି ମୁକେଶ ଅଗ୍ରୱାଲ, ସମ୍ପାଦକ ପ୍ରଭାତ ଦାସ, କୋଷାଧ୍ୟକ୍ଷ ସୁରେନ ଗୋଏଲ, ପରାମର୍ଶଦାତା ବିଶ୍ୱ ପଣ୍ଡା, ବିନୋଦ ପାଢ଼ୀ, ନରେନ୍ଦ୍ର ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଗରମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଜିତ ସାହୁ ଏ ଯୋଉ ଜତା ଦୋକାନ ଷ୍ଟେଟ ବ୍ୟାଙ୍କ ମାନେ କି ଷ୍ଟେଟ ବ୍ୟାଙ୍କ ହଉ, ପିଏନବି ବ୍ୟାଙ୍କ ହଉ, ସବୁ ଦୁଇ ଚାରି ଦିନ ଧରି ରିଏଲ ସେଲ୍ ଧରିଛି। ଆମେ ଉଠଉଛେ ପଇସା ଆଉ ଆମେ ଅନଲାଇନ୍ ରହୁଛେ।